ଯେହେତୁ ଆମେ କୋଭିଡ୍ ମହାମାରୀରୁ ଆମର ଲଢ଼େଇ ଚାଲୁଛି ଏବେ ଯାଏଁ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି ଆମ ପାଇଁ ଆଉ ତାକୁ ଆଖି ରଖିକି ଆମ ତରଫରୁ ସବୁ ଆରେଞ୍ଜମେଣ୍ଟ କରାଯାଇଛି ପ୍ରିପାରେସନ୍ କରାଯାଇଛି ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ ଆସିଛି ଡିଟେଲ ଗାଇଡ଼ଲାଇନ୍ସ ଅଛି ତାକୁ ପାଳନ କରିବା ପାଇଁ ଆମ ତରଫରୁ ସମସ୍ତ ପୂଜା କମିଟିକୁ କୁହାଯାଉଛି ଅର୍ ଯେଉଁ ବି ସେମାନଙ୍କ ମନ ଭିତରେ ଡାଉଟ୍ ରହୁଛି ତାକୁ ଆମେ ମିଟିଂରେ ଡିସ୍କସ୍ କରିକି ତାକୁ କ୍ଲିଅର୍ ଆମେ ତରଫରୁ କରୁଛୁ। ଲୋକଙ୍କ ପାଇଁ ମୁଁ ବସ୍ ଏହି କହିବାକୁ ଚାହିଁବି କି ମେନ୍ ଚ୍ୟାଲେଞ୍ଜ ଅଛି ଆମର କି ଆମକୁ କେମିତି ବି କ୍ରାଉଡ଼ିଂ ହେବାକୁ ଦେବାର ନାହିଁ ଆର୍ ଭିଡ଼ ଜାଗା ୟା ଗହଳି ଜାଗାରୁ ଦୂରରେ ରହିବାର ଅଛି। ଏଇଟା ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଅର୍ ଏହି ଆମକୁ ବି ପୂଜା କମିଟିକୁ ବି ଆମେ ଏହି କହୁଛୁ କି ସେମାନେ ବି ଏଥିରେ ଏହି ଏନ୍ସ୍ୟୋର୍ କରିବେ କି କେମିତି ଗହଳି ହେବନି କ୍ରାଉଡ଼ିଂ ହେବନି ସେ ପାଇଁ ହିଁ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଫୋର୍ସ ଆମ ତରଫରୁ ମଙ୍ଗାଯାଇଛି ଆର୍ ଆମକୁ ଆରାଉଣ୍ଡ 30 ପ୍ଲେଟୁନ୍ ଫୋର୍ସ ମିଳିଛି। ଆମ ତରଫରୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଲରେଡ଼ି ହୋଇସାରିଛି। 30 ପ୍ଲେଟୁନ୍ ଫୋର୍ସ ମଙ୍ଗାଯାଇଥିଲା ସେଇଟା ଆମକୁ ମିଳିଛି। ତା ଛଡ଼ା ଆମକୁ 100 ଅଫିସର୍ସ ଆସିବେ ଅର୍ ଅନ୍ୟ ଜିଲ୍ଲାରୁ କନଷ୍ଟେବଲ୍ସ ଆଣ୍ଡ ହୋମଗାର୍ଡ଼ସ ସମସ୍ତେ ଡିପ୍ଲୟ କରାଯିବେ। ତା ଛଡ଼ା ଆମର ବି ଯେଉଁ ଜିଲ୍ଲା ଫୋର୍ସ ଅଛି ସମସ୍ତେ ଲାଗିବେ। ଏନ୍ଫୋର୍ସମେଣ୍ଟ ଉପରେ ଧ୍ୟାନ ଦିଆଯିବ କୋଭିଡ଼ ଏନ୍ଫୋର୍ସମେଣ୍ଟ କେମିତି ଅଛି ଅର୍ କ୍ରାଉଡ଼ିଂ ମାର୍କେଟ ଏରିଆରେ ଯେଉଁ ଗୋଟେ ପାର୍ଟ ରହୁଛି କ୍ରାଉଡ଼ିଂ ଏରିଆ ଯେଉଁ ଅଛି ତା ଉପରେ ଆମେ ବେଶୀ ଗୁରୁତ୍ୱ ଦେବୁ କି ଜାଗା କେଉଁ ଜାଗାରେ ବି କ୍ରାଉଡ଼ିଂ ହେବ ନାହିଁ। ଯେଉଁ ଲୋକ କିଣାକିଣି କରିବାକୁ ଆସୁଛନ୍ତି ସେମାନଙ୍କୁ ବି କୁହାଯିବ କି ଯେତେ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିପାରିବେ ସେତିକି ଭଲ ଅଛି। ଅର୍ ତା ଛଡ଼ା ଆମର ଯେଉଁ ବି ଏଡ୍ ପୋଷ୍ଟ ଅର୍ ପେଟ୍ରୋଲିଂ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଦିଆଯାଇଛି ଅର୍ ଇମର୍ସନ୍ ଡେ ଆମକୁ ଡିଫରେଣ୍ଟ ଜାଗାରେ ପିଟ୍ସ କରାଯାଇଛି। ଆଗରୁ ଗୋଟେ ଜାଗାରେ ହେଉଥିଲା ଆମେ ତାକୁ ଭାଗ କରିଦେଇଛୁ 13-14 ଜାଗାରେ ସେ ଇମର୍ସନ୍ ପାଇଁ ଜାଗା ମାନେ କୁଣ୍ଡ କରାଯାଇଛି ସେଠି ଇମର୍ସନ୍ କରାଯିବ ଅର୍ ସମସ୍ତେ ଆପ୍ଲାଏ କରିବେ ତାଙ୍କୁ ଟାଇମ୍ ଦେଇକି ସେ ଅନୁସାର ଆମର ଲୋକ ତାଙ୍କୁ ଏସ୍କୋର୍ଟ କରିକି ନେଇକି ଯାଇକି ଅର୍ ୱିଦାଉଟ୍ ଏନି କ୍ରାଉଡ଼ିଂ ଆମେ ଇମର୍ସନ୍କୁ ଏନ୍ସ୍ୟୋର୍ କରିବୁ।